ସାଙ୍ଗମାନେ ନମସ୍କାର। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଏବେ ଆମର ଗାଁ ହାଟବାଦାରରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଆଜି ପବିତ୍ର ବାହୁଡ଼ା ଯାତ୍ରା, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଭଗବାନ ଓ ତାଙ୍କ ଭାଇ ବଳଭଦ୍ର ଓ ତାଙ୍କ ଭଉଣୀ ମା ସୁଭଦ୍ରା ପୂଜା ସରିଗଲାଣି। ଏଠି ଦେଖିପାରୁଥିବେ ପୂଜା ସରିଯାଇଛି। କିଛି ସମୟ ପରେ ମହାପ୍ରଭୁ ଓ ତାଙ୍କ ଭାଇ ଭଉଣୀ ରଥରେ ବିଜୟ ହେବେ। ବିଜୟ ସାରିଲା ପରେ ସେ ମାଉସୀ ମା ମନ୍ଦିରରୁ ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ ଦେଖିବା ଆମ ହାଟବାଦାରର ପବିତ୍ର ବାହୁଡ଼ା ଯାତ୍ରା କେମିତି ପାଳନ କରାଯାଏ। ସାଙ୍ଗମାନେ ଯେମିତି ଦେଖିପାରୁଥିବେ ମୁଁ ଏବେ ଆମ ମାଉସୀ ମା ମନ୍ଦିରରେ ଅଛି। ତ ଚାଲନ୍ତୁ ଏବେ ମହାପ୍ରସାଦ କେଉଁଠି ବନା ଚାଲିଛି ଓ କେମିତି ବନା ହେଉଛି ସେସବୁ ମୁଁ ଆପଣମାନଙ୍କୁ